ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁମ ନିର୍ମାଲ୍ୟ ସାର୍। ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମେ ପୂର୍ବରୁ ପଢ଼ିଥିଲେ ବର୍ଣ୍ଣ, ଧ୍ୱନି ଓ ବର୍ଣ୍ଣମାଳା। ଠିକ୍ ଅଛି, ଚାଲନ୍ତୁ ଆଜି ଆମେ ସେ ସେକେଣ୍ଡ ଚାପ୍ଟର ପଢ଼ିବା, ଯାହା ରହିଛି କ'ଣ? ମାତ୍ରା, ଫଳା ଏବଂ ଯୁକ୍ତାକ୍ଷର। ଠିକ୍ ଅଛି, ଆଜି ଏଇ ମାତ୍ରା, ଫଳା, ଯୁକ୍ତାକ୍ଷରକୁ ଠିକ୍ସେ ବୁଝିବା। ବେସିକ୍ କନସେପ୍ଟ, ଯାହାକି ତୁମର PO and JA with ଆମର ଯେଉଁ ଆର୍ I, ଅମିନ୍ ସବୁ ବାହାରିଛି କମ୍ବାଇଣ୍ଡ ଏକ୍ଜାମିନେସନ୍, ତା ପାଇଁ ବହୁତ ନିହାତି ଜରୁରୀ। ଚାଲନ୍ତୁ, ଡେରି ନ କରିକି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମେ ରହିଛି ବର୍ଣ୍ଣମାନଙ୍କର କାର୍ଯ୍ୟ। ଠିକ୍ ଅଛି, ବର୍ଣ୍ଣମାନଙ୍କର କାର୍ଯ୍ୟ ପ୍ରଥମେ ରହିଛି, ଓଡ଼ିଆ ଭାଷାରେ ବର୍ଣ୍ଣଗୁଡ଼ିକ ସ୍ୱତନ୍ତ୍ର ଭାବରେ ଅନ୍ୟ ବର୍ଣ୍ଣ ସହ ମିଶି ବ୍ୟବହୃତ ହୋଇଥାନ୍ତି। ଠିକ୍ ଅଛି, ଆମର ଯେତେକ ଓଡ଼ିଆ ଭାଷା ରହିଛି, ତାହା ହେଉଛି କ'ଣ ରହିଛି ନା ଅନ୍ୟ ବର୍ଣ୍ଣମାନଙ୍କ ସହ ମିଶି ବ୍ୟବହୃତ ହୋଇଥାନ୍ତି। ତ ସ୍ୱରବର୍ଣ୍ଣ ସମୁଦାୟ ସ୍ୱତନ୍ତ୍ର ଭାବରେ ବ୍ୟଞ୍ଜନ ବର୍ଣ୍ଣ ମିଶି ବ୍ୟବହୃତ ହୁଅନ୍ତି। ଠିକ୍ ଅଛି, ସ୍ୱରବର୍ଣ୍ଣ ବ୍ୟବହୃତ ହେଉଥିବେ, ତା ସହିତ ଆମର କ'ଣ ରହିବେ? ବ୍ୟଞ୍ଜନ ବର୍ଣ୍ଣ ମିଶିକି ବ୍ୟବହୃତ ହେଉଥିବେ। ଦେଖନ୍ତୁ, ଇଏ ସ୍ୱରବର୍ଣ୍ଣ ଦୁଇଟାକ, ଇଏ ସ୍ୱରବର୍ଣ୍ଣ ମାତ୍ର। ଦେଖନ୍ତୁ, ଏଠି ହେଉଛି କ'ଣ ରହିଛି ନା ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି, ଏସବୁ କ'ଣ ନା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି, ଦେଖନ୍ତୁ, ଯେମିତି ଆମର ବିଳାସ। ବିଳାସରେ ଆମର କ'ଣ ଖାଲି ତ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହେଇପାରିବନି, ତା ଦେହରେ ସ୍ୱରବର୍ଣ୍ଣ ଦରକାର। ଯେମିତିକି ଦେଖ, ବ ବ୍ୟଞ୍ଜନ, ସ୍ୱର, ବ୍ୟଞ୍ଜନ, ସ୍ୱର, ବ୍ୟଞ୍ଜନ, ସ୍ୱର। ଠିକ୍ ଅଛି, ତ ବ୍ୟଞ୍ଜନ ବର୍ଣ୍ଣ ଏବଂ ସ୍ୱରବର୍ଣ୍ଣ ମିଶିଲା ପରେ ଆମେ ଗୋଟେ କ'ଣ ପାଉଛେ? ଗୋଟେ ଶବ୍ଦ ପାଉଛେ। ଠିକ୍ ଅଛି, ତ ଏବେ ବୁଝିଲେ ଆମେ ବର୍ଣ୍ଣମାନଙ୍କର କାର୍ଯ୍ୟ କ'ଣ। ଏବେ ଚାଲନ୍ତୁ ପଢ଼ିବା ମାତ୍ରା। ମାତ୍ରା କାହାକୁ କୁହାଯାଏ? ଆମେ ପୂର୍ବରୁ ସବୁ ମାତ୍ରା ପଢ଼ିଛେ ପିଲାବେଳୁ ଯେ ମାତ୍ରା କାହାକୁ କୁହାଯାଏ। ଠିକ୍ ଅଛି, ଏବେ ଦେଖିନେବା। ଚାଲନ୍ତୁ, ଦେଖନ୍ତୁ, ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକରେ ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହେ। ଉକ୍ତ ସଂକେତ ଗୁଡ଼ିକୁ ଆମେ କ'ଣ କହୁ? ମାତ୍ରା ବା କାର। ଠିକ୍ ଅଛି, ଆମର କ'ଣ ରହିଲା ନା ଅ ଠାରୁ ଔ ପର୍ଯ୍ୟନ୍ତ। ଠିକ୍ ଅଛି, ଅ ଠାରୁ ଔ ପର୍ଯ୍ୟନ୍ତ ଯେଉଁ ସ୍ୱରବର୍ଣ୍ଣ ରହିଛି, ସେ କ'ଣ ରହିଛି ନା ବ୍ୟଞ୍ଜନ ମାନଙ୍କ ସହିତ ମିଶିକି ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ତେବେ ଆମେ ଏଇଟା ବି ଜାଣିଗଲେ ଯେ ଆମର ଯେଉଁ ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିକି ଯେଉଁ ସ୍ୱରବର୍ଣ୍ଣ ସୃଷ୍ଟି କରନ୍ତି, ତାକୁ ଆମେ କ'ଣ କହୁ ନା ମାତ୍ରା। ତମେ ପଢ଼ିଛ, ତାକୁ କ'ଣ କୁହନ୍ତି? ମାତ୍ରା ବା କାର କୁହନ୍ତି। ଠିକ୍ ଅଛି, ଯଦି ବି ଆମର କୋଶ୍ଚିନ୍ ଆସେ, ଆମର ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକ ଗୋଟିଏ ଗୋଟିଏ କ'ଣ ସୃଷ୍ଟି କରନ୍ତି? ତମେ ଲେଖିବ କ'ଣ ନା ସଂକେତ ସୃଷ୍ଟି କରନ୍ତି, ଯାହାକୁ ଆମେ କହୁ କ'ଣ? ମାତ୍ରା କହୁ ଏବଂ କାର ବି କହୁ। ଠିକ୍ ଅଛି, ଦେଖନ୍ତୁ, ଅତଏବ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ହେଉଛି କ'ଣ? ମାତ୍ରା କାର। ଠିକ୍ ଅଛି, ଆମର ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ହେଉଛି କ'ଣ? ମାତ୍ରା କାର। ଠିକ୍ ଅଛି, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଅ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ। ଅ ହେଉଛି ଆମର ଯେତିକିଟି ବ୍ୟଞ୍ଜନ ରହିଛି, ତା ସହିତ ମିଶିକରି ଥାଏ। ଏହାର କୌଣସି ସାଙ୍କେତିକ ରୂପ ନାହିଁ। ଅର ଆମର କୌଣସି ସାଙ୍କେତିକ ରୂପ ନାହିଁ। ଠିକ୍ ଅଛି, ଅକାର ଯୁକ୍ତ ହୋଇଥିବାରୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ କ, ଖ, ଗ ଭାବରେ ଉଚ୍ଚାରଣ କରିପାରୁଛେ। ପୁଣି ଅକାର ଯୁକ୍ତ ହୋଇଥିବାରୁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରେ ହଳନ୍ତ ଚିହ୍ନ ଲୋପ ପାଇଥାଏ। ଦେଖନ୍ତୁ, ଏଇ ହଳନ୍ତ ଚିହ୍ନକୁ ଆମେ କ'ଣ କହୁ ନା ହସନ୍ତ କହୁ, ବ୍ୟଞ୍ଜନ ବା ଅର୍ଦ୍ଧମାତ୍ରା ମଧ୍ୟ କହୁ। ଠିକ୍ ଅଛି, ତେବେ ଆମର ଏଇ ଯେଉଁ ହଳନ୍ତ ରହିଲା, ହଳନ୍ତର ଅନ୍ୟ ନାମ କ'ଣ ନା ହସନ୍ତ, ବ୍ୟଞ୍ଜନ ବା ଅର୍ଦ୍ଧମାତ୍ରା। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମର ଯେଉଁ ସ୍ୱରବର୍ଣ୍ଣ ରହିଛି, ସ୍ୱରବର୍ଣ୍ଣରେ ମାତ୍ରା କ'ଣ ରହିଛି, ମାତ୍ରା ନାମ କ'ଣ, ବ୍ୟବହାର। ଠିକ୍ ଅଛି, ଏଗୁଡ଼ା ସବୁ ଆମେ ଦେଖିବା। ଦେଖନ୍ତୁ, ଆମର କେତୋଟି ସ୍ୱରବର୍ଣ୍ଣ ରହିଛି ଟୋଟାଲି ଉପରେ? ଆମେ ପୂର୍ବ ପଢ଼ିଥିଲେ, ସ୍ୱରବର୍ଣ୍ଣ ରହିଥିଲା ଆମର କେତେଟା ନା ସ୍ୱରବର୍ଣ୍ଣ ଆମର ରହିଥିଲା ଆଠଟି। ଠିକ୍ ଅଛି, ଆଠ, ସରି, ସ୍ୱରବର୍ଣ୍ଣ ରହିଛି ଆମର କେତୋଟି ନା 11ଟି ସ୍ୱରବର୍ଣ୍ଣ। ସ୍ୱର ଧ୍ୱନି ରହିଲେ ହେଉଛି କେତେ? ଆଠଟି। ବ୍ୟଞ୍ଜନ ବର୍ଣ୍ଣ କେତେ ରହିଛି ନା 38ଟି। ଠିକ୍ ଅଛି, ବର୍ଗ ବ୍ୟଞ୍ଜନ ରହିଛି 25ଟି, ଅବର୍ଗ ବ୍ୟଞ୍ଜନ ରହିଛି 13ଟି। ତ ସମାନ ମିଶିକି ହେଲା କେତେ? 38ଟି। ଆମର ଟୋଟାଲି ବର୍ଣ୍ଣ କେତେଟା ରହିଲା ନା 49ଟି। ଠିକ୍ ଅଛି, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସ୍ୱରବର୍ଣ୍ଣ ଆମର କିଏ କିଏ ରହିଲା ନା ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ତାପରେ ରୁ, ଏ, ଐ। ଠିକ୍ ଅଛି, ରୁ, ଏ, ଐ, ଓ, ଔ। ଠିକ୍ ଅଛି, ଆମେ ଏଇଟା ବୁଝିକି ଯିବା। ଆମର କେତୋଟି ରହିଛି ସ୍ୱରବର୍ଣ୍ଣ? 11ଟି, ତା ଦେହରୁ ସ୍ୱରଧ୍ୱନି ଆଠଟି। ଠିକ୍ ଅଛି, ଯେତକ ଦେଖୁଛନ୍ତି ସ୍ୱରବର୍ଣ୍ଣ ରହିଛି, ସେଗୁଡ଼ା ହେଉଛନ୍ତି ତାଙ୍କର ସବୁ କ'ଣ ନା ତାର ସମସ୍ତଙ୍କର ମାତ୍ରା ଚିହ୍ନ ରହିଛି। ହେଲା, ତାକୁ ଆମେ କ'ଣ କହୁ ନା ମାତ୍ରା କହୁ। ଯେମିତିକି ସପୋଜ ଆମେ ଜାଣିଛେ କ'ଣ, କେଉଁ ମାତ୍ରା ନା ହେଉଛି ଆମର ରହିଛି। ଦେଖନ୍ତୁ, ଆମର କେଉଁ କେଉଁ ମାତ୍ରା ରହିଲା? ଦେଖନ୍ତୁ, ଆମର ଗୋଟେ ରହିଲା ଆକାର, ଗୋଟେ ହର୍ଷେଇକାର, ଦୀର୍ଘେଇକାର, ହର୍ଷଉକାର, ଦୀର୍ଘକାର, ତାପରେ ରୁକାର। ଠିକ୍ ଅଛି, ତାପରେ ଏକାର, ଏ, ଐ, ଓ, ଔ। ଠିକ୍ ଅଛି, ଏତକ ସବୁ ମାତ୍ରା ରହିଛି। ଠିକ୍ ଅଛି, ତାପରେ ମାତ୍ରା ନାମ ତମେ ବି ଜାଣିଥିବ। ଏଇଠି ଦେଖନ୍ତୁ, ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷକାର, ଦୀର୍ଘକାର, ଏମିତି ସବୁ ମାତ୍ରା ରହିଲା ଆମର କେଉଁଟା ଯାଏଁ ନା ଓ, ଔ ପର୍ଯ୍ୟନ୍ତ। ଠିକ୍ ଅଛି, ତାପରେ ଦେଖନ୍ତୁ, କ'ଣ କାହାର କେମିତି ବ୍ୟବହାର ତମେ ଜାଣିଛ। ଆକାର ମାତ୍ରା ଯେମିତି କ'ଣ କା, କା, ଖା, ଗା, ସେମିତି ହର୍ଷଇକାର କି, ଖି, ଗି। ସେମିତି ଦୀର୍ଘଇକାରର କ'ଣ ରହିଲା ନା ଦୀର୍ଘଇକାର ରହିଲା ଆମର କ'ଣ? ଦୀର୍ଘଇକାର ରହିଲା କ'ଣ? କି, ଖି, ଗି। ଦେଖନ୍ତୁ, ଉଚ୍ଚାରଣ ସବୁ ସମାନ, କିନ୍ତୁ ଆଗକୁ ବୁଝିବା ଆର ବ୍ୟବହାର। ଠିକ୍ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ଭିଡ଼ିଓ ବା ନେକ୍ସଟ ଚାପ୍ଟର ଦେଖିବା। ଆମର ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ଏଠି କୁହାଗଲା ନା ଖି, ଖ, ଥ ଆଉ ଧ ଏଇ ତିନୋଟି ବ୍ୟଞ୍ଜନ ବର୍ଣ୍ଣରେ ଇ କାର ଚିହ୍ନଟି ତଳେ ଉପରେ ଦୁଇ ପ୍ରକାର ରହିଥାଏ। ଠିକ୍ ଅଛି? ଆମର ଯେଉଁ ରହିଲାନି ଏଇ ଯେଉଁ ଇ କାର, ଏଇ ଦେଖ, ଏଇଠି ଲେଖା ହେଇଛି ଏଠି ଇ କାର। ଇ କାର ଚିହ୍ନଟି କେଉଁ ରହିଲା? ଯେମିତି ଦେଖ, ଏଠି ଲେଖା ହେଇଛି ଖିଆ। ଆମେ ତଳେ ଗୋଟେ ହ ମାତ୍ରା ଭଳିଆ ଗୋଟେ ଦେଇପାରୁଛେ, ଖିଆ। ଠିକ୍ ଅଛି? ବା ଖିଅ, ହର୍ଷେଇକାର ଦେଇପାରୁଛେ। କିନ୍ତୁ ଏଇଟା ହେଉଛି କ'ଣ? ହର୍ଷେଇକାର। ଠିକ୍ ଅଛି? ହର୍ଷେଇକାର ଚିହ୍ନ। ଯେମିତି କଥିତ, ଏଠି ତ କଥିତ ଆମେ ଦୁଇ ପ୍ରକାର ଲେଖିପାରୁଛେ। ଠିକ୍ ଅଛି? ଚାଲନ୍ତୁ ଦେଖିବା ଫଳା। ଫଳା ହେଉଛି କ'ଣ ନା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ମାନଙ୍କ ପରି ବ୍ୟଞ୍ଜନ ବର୍ଣ୍ଣ ମାନେ ମଧ୍ୟ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇପାରନ୍ତିନି, ହେଲା, ବା ହୋଇପାରନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହ ମିଳିତ ହୋଇ ବ୍ୟବହୃତ ହୋଇଥାନ୍ତି। ଠିକ୍ ଅଛି? ଯେମିତିକି ଆମର ନ, ମ, ୟ, ର, ଳ, ଳ, ୱ। ଠିକ୍ ଅଛି? ଏମାନେ ସବୁ କିଏ ରହିଲେ ନା ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି? ମନେ ରଖ, ଅବର୍ଗ୍ୟ ଭିତରେ କିଏ କିଏ ଯାଉଛନ୍ତି, ଠିକ୍ ସେ ମନେ ରଖ। ଏଇଗୁଡ଼ା ହେଉଛି ଅବର୍ଗ୍ୟ ବ୍ୟଞ୍ଜନ। ଠିକ୍ ଅଛି? ଆମେ ଦେଖିବା ବ। ବ ଗୋଟେ କ'ଣ? ବର୍ଗ୍ୟ। ଏଇ ଆଠଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ଯେଉଁ ସଂକେତ ବା ଚିହ୍ନରେ ପରିଣତ ହୁଅନ୍ତି, ଆମେ ତାଙ୍କୁ କ'ଣ କହୁଛୁ? ଫଳା କୁହାଯାଏ। ତାହେଲେ ଆମର ଫଳା କେତୋଟି ପାଇଗଲେ ଆମେ ଜାଣିପାରିଲେ। ଠିକ୍ ଅଛି? ଫଳା ଆମର କେତୋଟି ପାଇଲେ ନା ଏଇଠି ଆମେ ଦେଖିବା ଆମର ଫଳା କେତୋଟି ରହିଛି। ଦେଖ, ଆମେ ପଢ଼ିଲେ ସେଠି ମାତ୍ରା। ମାତ୍ରା ରହିଥିଲା କେତୋଟି? ଆରେ ଦେଖ, ଏଇଠି ମାତ୍ରା ବୁଝିପାରିଲ ନା ବୁଝିପାରିଲନି? ଆମର କେତୋଟି ମାତ୍ରା ରହିଛି ନା ଆ, ଇ, ଉ, ତାପରେ ହେଉଛି କ'ଣ? ଆ, ଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ତାହେଲେ କେତେ ରହିଲା ନା 4, 5, 6, 7, 8, 9, 10ଟି। ତ ଆମେ ହେଉଛି ସ୍ୱରବର୍ଣ୍ଣରେ ଯଦି ଆମେ ଦେଖିବା, ତେବେ ଆମର ସ୍ୱରବର୍ଣ୍ଣରେ ମାତ୍ରା ରହିଛି କେତୋଟି? ମାତ୍ରା ରହିଛି 10ଟି। 10ଟି ହେଉଛି ମାତ୍ରା। ଠିକ୍ ଅଛି? ସେମିତି ମାତ୍ରାର ବ୍ୟବହାର ଆମକୁ କୁହାଗଲା। ତାପରେ ସେମିତି ଆମେ ଦେଖିବା ଫଳା କେତୋଟି ରହିଛି। ଠିକ୍ ଅଛି? ଫଳା ଆମେ ଦେଖିବା ଯଦି ଆମର ହେଉଛି ଫଳା ଆମର କେତୋଟି ରହିଛି, ବର୍ଣ୍ଣ ଆମର ରହିଲା ଯେଉଁ ଫଳା କେତୋଟି ନା ଦେଖନ୍ତୁ ନା ଫଳା ରହିଛି 8ଟି। ଠିକ୍ ଅଛି? ସେଠି ରହିଲା ମାତ୍ରା 10ଟି, ଫଳା ରହିଲା କେତୋଟି? 8ଟି। ଠିକ୍ ଅଛି? ଯେମିତିକି ଆମର କ'ଣ ରହିଲେ ନା ନ ଫଳା। ଏ ଦେଖ, ଏଠି ଏଠି କ'ଣ ରହିଲା ନା ନ ଫଳା, ମ ଫଳା, ୟ, ର, ଳ, ଲ। ଠିକ୍ ଅଛି? ଦେଖ, ହେଇଛି ନ, ଏଇଟା ମ, ମ ଫଳା ହେଲା। ଦେଖିଲ କେମିତି ଲେଖିଲ, ଜାଣିପାରୁଛ ନା ନାଇଁ? ଯେମିତି ଆମେ ଗୋଟେ ସପୋଜ ନ ଫଳାରେ କ'ଣ ଲେଖିଦେବା ନା ମନ୍ମଥ। ଠିକ୍ ଅଛି? ତାପରେ ଏମିତି ଲେଖିଲା ଆର ଦେଖିବ, ୟ ଫଳା ଦେଖିବ, ତାପରେ ର ଫଳା ଏଇଟା କୁହନ୍ତି, ତାପରେ ଳ, ଏଇଟା ଳ। ଠିକ୍ ଅଛି? ଏଇଟା ର ଫଳା। ଠିକ୍ ଅଛି? ତାପରେ ଆଉ ରହିଲା କ'ଣ? ଉଅ। ଦେଖ, ଏଇଟା ମୁଁ କହୁଛି ଉଅ। ଅନ୍ୟ ଅସ୍ତ୍ର କ'ଣ? ଯେମିତି ବ, ବଟା ନାହିଁ, ବଟାକୁ ଆମେ ଉଅ ଭଳିଆ ୟୁଜ୍ କରୁନେ। ବହୁତ ଆଗକୁ ଅଛି, ଆମେ ପଢ଼ିବା। ତାପରେ ରହିଲା ଏଇଟା ହେଉଛି ବ। ଠିକ୍ ଅଛି? ଏଇଟା ହେଉଛି ବ, ଏଇଟା ହେଉଛି ଉଅ। କନଫ୍ୟୁଜନ୍ ଜମା ହେବାର ନାହିଁ। ଦେଖ, ଇଏ ଛୋଟିଆଟେ, ଇଏ ହେଉଛି ବଡ଼ଟିଏ। କେଉଁଟା? ଉଅଟା। ଠିକ୍ ଅଛି? ଦେଖିପାରିଲେ? ଆର ସବୁ ବ୍ୟବହାର ଦେଖନ୍ତୁ କେମିତି ସବୁ ହେଇଛି। ବ୍ୟବହାର କ'ଣ ହେଇଛି ନା କ ଯୁକ୍ତ ନ, କ ଯୁକ୍ତ ନ। ଦେଖନ୍ତୁ, ଫଳା ଯୁକ୍ତ ବର୍ଣ୍ଣ, ଫଳା ଯୁକ୍ତ ବର୍ଣ୍ଣ କ ଯୁକ୍ତ ନ ମିଶିକି ନ, କ ଯୁକ୍ତ ମ ହେଉଛି କ'ଣ? ମ ବା ମ ଫଳା। ଠିକ୍ ଅଛି? ଇଏ ହେଉଛି କ ଯୁକ୍ତ ଇୟ। ଏଇଟା କ'ଣ ଆମର ହେଲା ନା କିୟ। ଠିକ୍ ଅଛି? ଇୟ ଫଳା। ଠିକ୍ ଅଛି? ଏମାନେ ସବୁ କ'ଣ? ଆକୁ ସବୁ ଗୋଟେ ଗୋଟେ କ'ଣ କହନ୍ତି? ଫଳା କହନ୍ତି। ଠିକ୍ ଅଛି? ଆକୁ ମାତ୍ରା କେବେ କହିବନି। ଆକୁ କ'ଣ କହିବ ନା ଫଳା ହିଁ କହିବ। ଚାଲନ୍ତୁ ନେକ୍ସଟ ଦେଖିବା ନା ବ ଫଳା ବା ଉଅ ବା ବ ଫଳା, ସରି, ଆମର ବ ଫଳା। ଏଇ ଚିହ୍ନଟି କେବଳ ହଳନ୍ତ ବା ମରେ ଲାଗେ। ଠିକ୍ ଅଛି? ଓ ଅନ୍ୟତ୍ର ଏହା ଉଅ ପରି ଉଚ୍ଚାରିତ ହୁଅନ୍ତି। ମୁଁ ତୁମକୁ କହିଥିଲି ପୂର୍ବରୁ, ଏବେ ବ ଫଳାଟା ଆମର ଉଅ ପରି ଉଚ୍ଚାରିତ ହୁଏ। ଯେମିତି ଦେଖ, ସପୋଜ କନ୍ଦ, କଦମ୍ବ, ଡିମ୍ବ, ଶିମ୍ବ, ଶାମ୍ବ। ଦେଖ, ଲାଷ୍ଟକୁ କ'ଣ ଉଚ୍ଚାରଣ ଆସୁଛି? ବ ଆସୁନି? କିନ୍ତୁ ଆମର କ'ଣ ହେଇଛି ନା ବ ଫଳା ଉଅଟା ଆମର କ'ଣ ହୁଏ? ବ ଭଳି ଉଚ୍ଚାରଣ ହୁଏ। ବଟା ବି ଉଅ ଭଳି ଉଚ୍ଚାରଣ। ଦେଖନ୍ତୁ, ଲେମ୍ବୁ, କମ୍ବଳ। ଠିକ୍ ଅଛି? ତାପରେ କମ୍ବୁ, କମ୍ବୁଚ, ଅମ୍ବା, ଏଇଗୁଡ଼ା ଦେଖିବ। ତାପରେ ଦେଖ, ଉଅ ପରି ଉଚ୍ଚାରଣ କୋଉଟା ହେଉଛନ୍ତି ନା ଅଶ୍ୱ। ନା ଆମେ ଅସବ କହୁଛେ କି? କହୁନେ ତ, ଅଶ୍ୱ କହୁଛେ। ଠିକ୍ ଅଛି? ଦେଖନ୍ତୁ, ଏଇଟା ହେଉଛି ଉଅ ଫଳା। ଠିକ୍ ଅଛି? ଆକୁ ମାତ୍ରା କେବେ କହିବନି। ଆକୁ ସବୁବେଳେ କ'ଣ କହିବ? ଫଳା। ଠିକ୍ ଅଛି? ଏମିତି ସବୁ ରହିଛି। ଉଶ୍ୱାସ ଦେଖ, ସ୍ପେଲିଂ, ସ୍ପେଲିଂ ମଷ୍ଟ, ସ୍ପେଲିଂ ମଷ୍ଟ ଦେଖିବ। ଉଶ୍ୱାସ, ଗୁରୁତ୍ୱ, ଘନତ୍ୱ, ବିଶେଷତ୍ୱ। ପୂର୍ବରୁ ପଢ଼ିଛେ, ସ୍ୱରବର୍ଣ୍ଣ ରୁର ବ୍ୟଞ୍ଜନ ବର୍ଣ୍ଣ ସହ ମିଶିଲେ ଯେଉଁ ଚିହ୍ନ ରହେ, ତାକୁ ଆମେ ମାତ୍ରା ବା କାର କହନ୍ତି। ଠିକ୍ ଅଛି? ତ ସ୍ୱରବର୍ଣ୍ଣରେ ଯେଉଁ ରୁ ରହିଛି, ସ୍ୱରବର୍ଣ୍ଣରେ କ'ଣ ରହିଛି ନା ରୁ, ଆମେ ତାକୁ ଯଦି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶାଇ ଦେବା, ଯେଉଁ ଚିହ୍ନଟି ରହିବ ତାକୁ ଆମେ କ'ଣ କହିବା? ମାତ୍ରା ବି କାର କହନ୍ତି। ଠିକ୍ ଅଛି? ତ ହେଉଛି ଅତଏବ ରୁର ସାଙ୍କେତିକ ରୂପ କ'ଣ? ରୁ ବା ଏଇ ଦେଖ, ହେଇଯାଇଛି ଏଇଟା। ରୁ ମାତ୍ରା ନା ଫଳା ନା କାର? ଠିକ୍ ଅଛି? ଏଇଟା ମୋତେ କମେଣ୍ଟ ବକ୍ସରେ ଜଣାଇବ, ରୁ ଗୋଟେ କ'ଣ, ମାତ୍ରା ନା ଫଳା ନା କାର? ଦେଖନ୍ତୁ, ମାତ୍ର ଆମର ବ୍ୟବହାରରେ ଏହାକୁ ରୁ ଫଳା ମଧ୍ୟ କୁହାଯାଏ। ଦେଖ, ଆମ ବ୍ୟବହାର ଏଠି କ'ଣ କୁହାଗଲା? ରୁ ଫଳା। ଇଏ ତ ଆନ୍ସର କହିଦେଇଛି ଏଠି। ଆଉ ତାପରେ ଉଦାହରଣ ସ୍ୱରୂପ ପ ପରେ ରୁ କାର ବା ପ୍ରୁ ବା ପରେ ରୁ ଫଳା ଥିଲେ ହେଉଛି କ'ଣ? ସେ ହେଉଛି ପ୍ରୁ। ଠିକ୍ ଅଛି? ପ ପରେ ଯଦି ରୁ ଆସିବ, ତାକୁ ଆମେ ପ୍ରୁ କହିବା। ମାନେ ପ ଓନ୍ଲି ପରେ ହଳନ୍ତ ଥିବ, ଠିକ୍ ଅଛି। ଯଦି ପ ପରେ କାର ଆସିଲେ ବି ପ୍ରୁ, ପ ପରେ ରୁ ଫଳା ଆସିଲେ ମଧ୍ୟ ତାକୁ ବି ଆମେ କ'ଣ କହିବା? ପ୍ରୁ ବି କହିବା। ତାହେଲେ ଆମେ ଜାଣିଗଲେ, ଠିକ୍ ଅଛି, ଯଦି ପ ଗୋଟେ ଆସୁଛି, କ'ଣ ଗୋଟେ ଲେଟର୍ ଆସୁଛି, ତ ସେଥିରେ ଆମେ ରୁ କାର ଯଦି ଯୁକ୍ତ ହେଉଛି, କାର ଯୁକ୍ତ ହଉ କି ସେ ଫଳା ଯୁକ୍ତ ହଉ, ତାକୁ ଆମେ ସେଇ ପ୍ରୁ ମଧ୍ୟ କହିବା, ଠିକ୍ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ। ତ ପୂର୍ବ ପ୍ରଦତ୍ତ ତାଲିକାରେ 8ଟି ଫଳା ଓଡ଼ିଆରେ ଜଣାଶୁଣା, ଠିକ୍ ଅଛି। ଆମର କେତୋଟି ଫଳା ରହିଛି ନା 8ଟି ଫଳା ମୁଁ କହିଥିଲି ତୁମକୁ। ତ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକରେ ମିଳିତ ଚିହ୍ନକୁ ସାଧାରଣତଃ ଫଳା କୁହାଯାଏ ନାହିଁ, ଠିକ୍ ଅଛି। ଯେମିତି ପଢ଼ିବା ନା ଆଗକୁ, ର କୌଣସି ବ୍ୟଞ୍ଜନ ବର୍ଣ୍ଣ ପରେ ରହିଲେ ତାହାର ନାମ ର ଫଳା କୁହାଯାଏ ଆଉ, ଠିକ୍ ଅଛି। ତାପରେ ଦେଖ ସାର, ତାପରେ ଆମର କ'ଣ ରହିଛି ନା ଯେପରି ଦେଖ ହେଇଛି କ ଯୁକ୍ତ, ଦେଖ କ ଯୁକ୍ତ ର କ'ଣ ହେଲା? କ୍ର, ଠିକ୍ ଅଛି। ଏଇଟା ସନ୍ଧି ହୋଇଛି, ହେଲା କ ଯୁକ୍ତ ରରେ ମିଶ୍ରଣରେ କ୍ର ହେଲା, ଠିକ୍ ଅଛି। ଚ ଯୁକ୍ତ କ୍ର ସେମିତି ଚକ୍ର ହେଇଥିବ, ସେ ନକ୍ର ଶକ୍ର, ମାତ୍ର ର ବ୍ୟଞ୍ଜନ ବର୍ଣ୍ଣ ପୂର୍ବ ରହିଲେ ତାକୁ ରେପ୍ କୁହାଯାଏ, ଠିକ୍ ଅଛି। ତାହେଲେ ଆମେ ଜାଣିଗଲେ ରେପ୍ କାହାକୁ କୁହାଯାଏ। ଯେମିତି ଯଥା ଦେଖ ର ଯୁକ୍ତ କ, ଦେଖ ଏଠି ଗୋଟେ ଜିନିଷ ବୁଝିବା ପାଇଁ ଚେଷ୍ଟା କର। କ ପରେ ଯଦି ର ଆସୁଛି ତାକୁ ହେଉଛି ଆମେ ର ଫଳା କହୁଛେ, ଠିକ୍ ଅଛି। କିନ୍ତୁ ଯଦି ଏଇଟା ମାନେ ଆଗ ଯଦି ପଳେଇ ଆସୁଛି, ର ପରେ କ ଆସିଯାଉଛି, ତାକୁ ଆମେ କ'ଣ କେଉଁ ଚିହ୍ନ ଭାବରେ ବ୍ୟବହାର କରୁଛେ ନା ରେପ୍ ଭାବରେ ବ୍ୟବହାର କରୁଛେ, ଠିକ୍ ଅଛି। ଯେମିତି ଅର୍କ, ପର୍ବ, କର୍ମ, ଦର୍ପ, ସର୍ଗ, ଠିକ୍ ଅଛି। ବୁଝିପାରିଲ ଏଇ ଜିନିଷଟି କେମିତି ସେ କ'ଣ କରିଛି? କ ପରେ ଆସିଲେ କ୍ର, କିନ୍ତୁ ର ପରେ ଯଦି କ ଆସିଲେ ସେ ହେଉଛି ରେଫ୍। ତ ବର୍ଣ୍ଣ ବିକଳ୍ପ ଦ୍ୱିତୀୟ ଏଇଟା କ'ଣ ବୁଝିବା ନା ରେଫ୍ ଯୁକ୍ତ ହେଲେ ଚ, ଛ, ଜ, ଣ, ତ, ଦ, ଧ, ବ, ମ, ଜ ବର୍ଣ୍ଣମାନଙ୍କର ବିକଳ୍ପରେ ଦ୍ୱିତୀୟ ହୁଏ, ଠିକ୍ ଅଛି। ତାହେଲେ କାହା ପରେ ଦ୍ୱିତୀୟ ହୁଏ? ଏଇଟା ଭାରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ଦ୍ୱିତୀୟ କିପରି ହୁଏ ନା ଅର୍ଥାତ୍ ହୋଇପାରେ ବା ହୋଇନପାରେ, ମାତ୍ର ଦ୍ୱିତୀୟ ବର୍ଣ୍ଣର ଚଳଣି ଆମ ଲେଖାରେ ଅଛି। ଯଥା ଦେଖ ହେଇଛି ଚର୍ଚ୍ଚା, ଏଇଟା ଦ୍ୱିତୀୟ ବର୍ଗ, ଠିକ୍ ଅଛି। ଦେଲା ଏମିତି ବି ଲେଖାଯାଇପାରିବ, ସେମିତି ଚର୍ଚ୍ଚା ଲେଖିପାରିବ, ଏମିତି ଚର୍ଚ୍ଚା। ଆରେ ସେ ଆମେ ପଢ଼ିନେ କି? ଯେମିତି ଆମେ ଗୋଟେ ସପୋଜ କହୁଛେ କ'ଣ, ଦେଖ ଆମେ ଏମିତି ମଧ୍ୟ ଲେଖିପାରିବା ଆଉ ଏମିତି ବି ମଧ୍ୟ ଲେଖିପାରିବା। କୁହ ଆ ଭିତରେ ଫରକ କ'ଣ ରହିଲା? ସେମିତି ଏଠି ବି ସେମିତି ସବୁ ଲେଖା ହେଇଛି, ଠିକ୍ ଅଛି, ବୁଝିପାରୁଛ ନା? ତାପରେ ଦେଖ ବର୍ଷା, ସେମିତି ଲେଖା ହେଲା ନିର୍ଦ୍ଦୋଷ, ଏମିତି ବି ନିର୍ଦ୍ଦୋଷ ଲେଖିପାରୁଛେ, ନିର୍ଦ୍ଦେଶ, ନିର୍ଦ୍ଦେଶ, ଠିକ୍ ଅଛି। ଏଇଭଳି ଭାବେ ତୁମେ ଦେଖିବ ଶେଷ ପର୍ଯ୍ୟନ୍ତ ଚତୁର୍ଦ୍ଦଶ ଇତ୍ୟାଦି ପର୍ଯ୍ୟନ୍ତ, ଠିକ୍ ଅଛି। ତାପରେ ଦେଖ ଯୁକ୍ତାକ୍ଷର। ଯୁକ୍ତାକ୍ଷର କାହାକୁ କହୁଛେ? ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟରଟିଏ। ଦେଖ ଭଲ କି, ଯୁକ୍ତାକ୍ଷର କାହାକୁ କହିବା ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଆମେ ଯୁକ୍ତାକ୍ଷର କୁହନ୍ତି, ଠିକ୍ ଅଛି। ତାହେଲେ ଆମେ ଜାଣିଗଲେ ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଘୋଷିଦେବ ବା ଲେଖିଦେବ, ଖାତା ନୋଟ୍ କରିଦେବ। ଯୁକ୍ତାକ୍ଷର କାହାକୁ କୁହନ୍ତି ନା ବ୍ୟଞ୍ଜନ ସହିତ ବ୍ୟଞ୍ଜନ ମିଶିଲେ ଯୁକ୍ତାକ୍ଷର। ଏହାର ଅନ୍ୟ ନାମ ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ ବୋଲି କୁହାଯାଏ। ତାପରେ ଦେଖ ଅନୁନାସିକ ଯୁକ୍ତାକ୍ଷର ନା ପ୍ରତ୍ୟେକ ବର୍ଗର ପଞ୍ଚବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କ ସଂଯୋଗରେ ସୃଷ୍ଟି ଯୁକ୍ତାକ୍ଷରକୁ ଅନୁନାସିକ ଯୁକ୍ତାକ୍ଷର ବା ଅନୁନାସିକ ଯୁକ୍ତବର୍ଣ୍ଣ କୁହାଯାଏ। ଏଇଟା ପୁରା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖିବେ, ଠିକ୍ ଅଛି। ଆମର କିଭଳି ଭାବେ ଅନୁନାସିକ ଯୁକ୍ତବର୍ଣ୍ଣ କୁହାଯାଏ। ଯେମିତି ଦେଖ ପଞ୍ଚମ ବର୍ଣ୍ଣ ତ ମୁଁ ପଢ଼େଇଥିଲି ପୂର୍ବରୁ, ମୁଁ ନା କ'ଣ ପଢ଼େଇଥିଲି ନା ତୁମେ ଜାଣିଥିବ କଚଡ଼ ତପ, ଏଇତକ ଲେଖା ହେଇଛି, ଲେଖିବା ଦରକାର ନାହିଁ, ଠିକ୍ ଅଛି। କଚଡ଼ ତପ, ତ କଚଡ଼ ତପ ଯେଉଁ ରହିଲା ବୁଝିପାରୁଛ ନା ବୁଝିପାରୁନ? ଆରେ ଏଇ ଯେଉଁ କଚଡ଼ ତପ ରହିଲା ମ, ଏଇ ଯେଉଁ କଚଡ଼ ତପ ରହିଲା, ଏ କଚଡ଼ି ତପଟି କ'ଣ କରୁଛି ହେଲା ନା ଏଇ କଚଡ଼ି ତପଟି ହିଁ ସାହାଯ୍ୟ କରୁଛି ଏଇଥିରେ। ଦେଖ ଯେଉଁ ଲାଷ୍ଟ ତାର ବର୍ଣ୍ଣ ରହିଛି, ଦେଖ ହେଇଛି ପ୍ରଥମ ରହିଲା କ'ଣ କ ଖ ଗ ଘ ଉଁ କର, ତାପରେ ହେଉଛି କ'ଣ ଚ ଛ ଜ ଝ ନିୟ, ସମସ୍ତଙ୍କର ପଞ୍ଚମ। ଏଇ ଯେଉଁ ପଞ୍ଚମ ବର୍ଣ୍ଣ ଗୋଟେ ଅଛି, ଏଇଠି ଗୋଟେ ପଞ୍ଚମ ବର୍ଣ୍ଣ ରହିବ, ଠିକ୍ ଅଛି। ଏଇଠି ଉଁ ରହିବା କଥା, ଠିକ୍ ଅଛି। ଜ ଝ ନିୟ ହେଇଛି, ନିୟଟା ଏପଟେ ରହିଛି, ଠିକ୍ ଅଛି। ଏଇଗୁଡ଼ା ସବୁ କ'ଣ ପଞ୍ଚମ ବର୍ଣ୍ଣ, ଠିକ୍ ଅଛି। କ ଖ ଗ ଘ ଉଁ, ତାପରେ ଚ ଛ ଜ ଝ ନିୟ, ଠିକ୍ ଅଛି। ଏଇଭଳି ଭାବେ ପଞ୍ଚମ ବର୍ଣ୍ଣ ଏଗୁଡ଼ା ଯେଉଁ ସବୁ ରହିଲା, ଏଗୁଡ଼ା କ'ଣ ହେଇଛି ନା ଆମେ ତାକୁ କ'ଣ କହୁ ନା ଯୁକ୍ତାକ୍ଷର ବର୍ଣ୍ଣ ବୋଲି କହୁ। ଦେଖ କେମିତି କ'ଣ ରହିଛି ଏଗୁଡ଼ା କାମ କ'ଣ ସବୁ ଅନୁନାସିକ ଯୁକ୍ତାକ୍ଷର କାହାକୁ କୁହାଯାଏ। ତାପରେ ଭଲକି ଦେଖ, ତାପରେ କ'ଣ ରହିଲା ଦେଖ ହେଇଛି ପଞ୍ଚମ ବର୍ଣ୍ଣ ଯେଉଁ ରହିଛି ପାଞ୍ଚଟିର ଆମର ଯେଉଁ ବର୍ଗ, ଆମେ ଜାଣିଛେ ବର୍ଗ ବ୍ୟଞ୍ଜନ କେତୋଟି ରହିଛି? ବର୍ଗ ବ୍ୟଞ୍ଜନ କେତୋଟି ନା 25ଟି। ଆଉ ତୁମେ ଭଲ ଭାବେ ଜାଣିଥିବ ଅବର୍ଗ ବ୍ୟଞ୍ଜନ କେତେ ରହିଲା ନା ହେଉଛି 13ଟି। ସମୁଦାୟ ବ୍ୟଞ୍ଜନ ବର୍ଣ୍ଣ ମିଶି କେତୋଟି ରହିଛି ନା 38ଟି, ଠିକ୍ ଅଛି। ତାପରେ ସ୍ୱରବର୍ଣ୍ଣ କେତୋଟି ରହିଛି ନା 11ଟି, ସ୍ୱରବର୍ଣ୍ଣ 11ଟି। ତେବେ ଆମର ସ୍ୱରଧ୍ୱନି କେଟା ରହିଲା ନା 8ଟି, ଠିକ୍ ଅଛି। ଭଲକି ମନେ ରଖୁଥିବ। ତାହେଲେ ଆମର ହେଉଛି କାହାକୁ ଅନୁନାସିକ ଯୁକ୍ତାକ୍ଷର କୁହାଯାଏ ନା ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କ ସଂଯୋଗରେ ସୃଷ୍ଟି ହେଉଥିବା ଯୁକ୍ତାକ୍ଷରକୁ ଆମେ ଅନୁନାସିକ ଯୁକ୍ତାକ୍ଷର ବା ଯୁକ୍ତ ବର୍ଣ୍ଣ କୁହାଯାଏ, ଠିକ୍ ଅଛି। ଦେଖ ହେଇଛି ତାପରେ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଅନୁନାସିକ ଯୁକ୍ତାକ୍ଷର 20ଟି, ହେଲା। ତ ପଞ୍ଚମ ବର୍ଣ୍ଣରେ ଆମର କେତୋଟି ଯୁକ୍ତାକ୍ଷର ରହିଛି ନା 20ଟି। ଦେଖିନିଅ ଏଗୁଡ଼ାକ ସବୁ ହେଇଛି। କ ବର୍ଗରେ ବି ଏଗୁଡ଼ା ଆସୁଛନ୍ତି, ହେଲା, ଏଗୁଡ଼ା ବି କ ବର୍ଗରେ, ଏଗୁଡ଼ା ହେଉଛି କ'ଣ ଚ ବର୍ଗରେ ଆସୁଛନ୍ତି, ଏଗୁଡ଼ା କ'ଣ ଗ ବର୍ଗରେ, ଠିକ୍ ଅଛି, ଏଗୁଡ଼ା ସବୁ ଦେଖିନେବ, ଏଗୁଡ଼ା ମନେ ରଖିବ। ଓଡ଼ିଆ ଗୋଟେ ଜିନିଷ ଟିକେ ପଢ଼ିବାକୁ ଏବଂ ଘୋଷିବାକୁ ପଡ଼େ, ନହେଲେ ହୁଏନି। ତାପରେ ଦେଖ, ପୂର୍ବ ସୂଚିତ 20ଟି ଅନୁନାସିକ ଯୁକ୍ତାକ୍ଷରକୁ ଅନୁସାର ସାହାଯ୍ୟରେ ମଧ୍ୟ ଲେଖାଯାଇପାରିବ। ଦେଖ, ଏମିତି ଆମେ ବଙ୍କା ଲେଖିଲେ ଚଳିବ, ଏମିତି ବଙ୍କା। ତାହେଲେ ଆମର କ'ଣ ହେଇଛି ନା, ଏମାନଙ୍କୁ କ'ଣ ସବୁ କୁହନ୍ତି? ଅନୁନାସିକ ଯୁକ୍ତାକ୍ଷର। ଏମାନେ ସବୁ କିଏ କିଏ ରହିଲେ? ଅନୁନାସିକ ଯୁକ୍ତାକ୍ଷର। ଠିକ୍ ସେ ମନେ ରଖିବ, ଏଗୁଡ଼ା ସବୁ ପଢ଼ିବ ଠିକ୍ ସେ, ହେଲା? ଯେମିତି କୁଣ୍ଡା, ଏଠି ଦେଖ, ଏମିତି କୁଣ୍ଡା ବି ଲେଖିଲେ କିଛି ଭୁଲ ନାହିଁ, ଶୁଣ୍ଢ ଏମିତି ବି ଲେଖିଲେ କିଛି ଭୁଲ ନାହିଁ। ତ ଏସବୁ କ'ଣ? ଅନୁନାସିକ ଯୁକ୍ତାକ୍ଷର। ଆଉ ଠିକ୍ ସେ ମନେ ରଖିକି ଏଗୁଡ଼ା ପଢ଼ିବ। ଯଦି ଟିକେ ସ୍ପିଡ଼ ରହୁଛି, ଟିକେ କମେଇକି ଦେଖିବ ଭିଡ଼ିଓ ଟିକି, ମାନେ ସ୍ଲୋ କରିକି ବା 1.5ରେ, 1.75ରେ ଦେଖିବ, ଠିକ୍ ଅଛି, ସ୍ଲୋ କରିକି। ବାକି ଯଦି ମାନେ କ'ଣ ଏଇ ଜିନିଷଟି ତୁମେ ଜାଣିପାରୁନ ବା ସ୍ପିଡ଼ ହେଇଯାଉଛି, ଆକୁ ସ୍କ୍ରିନସଟ୍ ରଖି ମଧ୍ୟ ରଖିପାରିବ, ରଖିକି ପଢ଼ି ବି ପାରିବ ମଧ୍ୟ, ଠିକ୍ ଅଛି। ଦେଖ, ଦୁଇ ବ୍ୟଞ୍ଜନ ବର୍ଣ୍ଣ ସଂଯୋଗରେ ନିଷ୍ପନ୍ନ ଯୁକ୍ତାକ୍ଷର ଆମର କିଭଳି ହେଉଛି ବା ଆମର କିଭଳି ଭାବେ ଯୁକ୍ତାକ୍ଷର ଆସି ନିଷ୍ପନ୍ନ ଯୁକ୍ତାକ୍ଷର। ଦେଖ, କ ରେ ହଳନ୍ତ ଅଛି, କ ଦେଖ, ଦେଖ ହେଇଛି ଯୁକ୍ତାକ୍ଷର, ଠିକ୍ ଅଛି। ପକ୍କା କେମିତି ହେଲା ନା, ଏଇ କ ତଳେ କଟି ଯେଉଁ ଆସିବାର କାରଣ ହେଉଛି ନା, ଦୁଇଟି ବ୍ୟଞ୍ଜନ ବର୍ଣ୍ଣର ସଂଯୋଗରେ ଗୋଟେ ଆମର କ'ଣ ହୁଏ ନା, ସଂଯୁକ୍ତ ବର୍ଣ୍ଣ ବା ଆମର କ'ଣ କୁହାଯାଏ, ସରି, ଯୁକ୍ତାକ୍ଷର ମାନେ ସୃଷ୍ଟି ହୁଏ, ଠିକ୍ ଅଛି। ଯେମିତି ଦେଖ, କ ଯୁକ୍ତ ଟ, ଟ, ତମେ ଜାଣିଛ ଆକ୍ଟର ବା ଟ୍ରାକ୍ଟର। ଦେଖ, ସେମିତି କ ତଳେ ସ, ସ, ତ ନକ୍ସା, ବାକ୍ସ। ମନେ ରଖ, ଯେଉଁ ଦେଖ, ଯେକୌଣସି ସେ କ ହଉ, ସେ ଗ ତଳେ ଧ ହଉ କି କ ତଳେ ସ ହଉ, ହେଲା, ଯେକୌଣସି ବା ଦେଖ ବର୍ଣ୍ଣ ଆସୁଛି, ମନେ ରଖ ସେମାନେ ସବୁ ଗୋଟେ ଗୋଟେ କ'ଣ ନା ଯୁକ୍ତାକ୍ଷର। ସେମାନେ ଏଇଭଳି ଭାବେ ଯୁକ୍ତ ହେଇକି ଥିବେ। ବାକି ତାକୁ ଆମେ କିଭଳି ଭାବେ ମାନେ ସରଳ ଭାବେ ଲେଖିପାରିବା, ସେଥିପାଇଁ ଆମେ ତାକୁ ଏମିତି ଲେଖୁ। ନହେଲେ ଆମେ କେମିତି କ'ଣ ଏମିତି ଲେଖିବା? ଯଦି ଆମେ ଲେଖିବା କ'ଣ ଟ୍ରାକ୍ଟର, ଆମେ ଏମିତି ଲେଖିବା ଟ୍ରାର ଟ ଅର, ଆମେ ଏମିତି ଲେଖିବା ଟ୍ରାକ୍ଟର? ଆରେ, ଏମିତି ଟ୍ରାକ୍ଟର ଆମେ ଲେଖିବା କି? ତ ଏଗୁଡ଼ା ଲେଖିବା ଆମର କ'ଣ ହେଇଯାଉଛି, ଏମିତି ଲେଖିବା ଦ୍ୱାରା ଆମକୁ ବହୁତ ସମୟ ଲାଗୁଛି। ତ ଏମିତି ନ ଲେଖିକି ଆର ସନ୍ଧି ଯେତକ ରହିଲା, ଏଗୁଡ଼ା ସବୁ ସନ୍ଧି ହୋଇଛି, ଠିକ୍ ଅଛି। ଏଗୁଡ଼ା ସବୁ ସନ୍ଧି ଫଳରେ ଆମେ ତ କ'ଣ ହେଇଛି ନା, ଯୁକ୍ତାକ୍ଷର ସୃଷ୍ଟି ହୋଇଛି, ଠିକ୍ ଅଛି। ଆମେ ଏଭଳି ଭାବେ କିଭଳି ଭାବେ ଓଡ଼ିଆକୁ ଆଉ ସହଜ ଏବଂ ସରଳ ଭାବେ ଲେଖିପାରିବା, ଠିକ୍ ଅଛି। ଦେଖ, ସେମିତି କ ଯୁକ୍ତ ତ କ'ଣ ହେଇଛି? ତ, ଠିକ୍ ଅଛି, ଶକ୍ତ, ବିରକ୍ତ, ହେଲା। କ ଯୁକ୍ତ ସ ଫଳରେ କ'ଣ ହେଇଛି ନା, ଦେଖ, କ ଯୁକ୍ତ ସ ଫଳରେ କ୍ଷ, ପକ୍ଷ, ବକ୍ଷ, କ ଯୁକ୍ତ ମୁଦ୍ନେଶ, ଠିକ୍ ଅଛି। ଯେମିତି ପ ଯୁକ୍ତ ସ ଅଛି ନା, ସ ସ ମାନେ ପ ପକୁ ମାନେ ସ ଦ୍ୱାରା କ'ଣ ହେଇଛି ନା, କମ୍ପ୍ରେସ୍ କରାହେଇଛି, ଠିକ୍ ଅଛି। ଯେମିତି ଅପ୍ସରା, ଲିପ୍ସା। ବ ଯୁକ୍ତ ଜ ହେଲା କ'ଣ? ଜ, ଅବ୍ଜ, କୁବ୍ଜ, ଠିକ୍ ଅଛି। ଏଇଭଳି ଭାବେ ଦେଖିବ ନିଷଦ, ସପ୍ତାଦି। ତାପରେ ଦେଖ, ଏଇଗୁଡ଼ା ସବୁ ଯୋଉ ରହିଛି, ହେଲା, ତିର୍ଧତ। ସେମିତି ଚ ଯୁକ୍ତ ଚ ହେଲା ଦ୍ୱିତୀୟ ଚ, ଉଚ୍ଚ ଉଚ୍ଚାରଣ, ଠିକ୍ ଅଛି। ଚ ଯୁକ୍ତ ଛ, ଛ, ଆଚ୍ଛା, ତୁଚ୍ଛା, ହେଲା। ଚ ଚ ଯାଚଞ୍ଚା, ଯାଚଜ୍ଞା ବି କହିପାରିବା। ତାପରେ ଦେଖ, ଏଇଠି ଦେଖ, ଲେଖା ହେଇଛି ଜ ଯୁକ୍ତ ଜ, ଦ୍ୱିତୀୟ ଜ, ଠିକ୍ ଅଛି, ଲଜ୍ଜା, ମଜ୍ଜା, ସଜା। ଜ ଯୁକ୍ତ ଝ, ଠିକ୍ ଅଛି, କୁଝଟି, ଆମେ ଏମିତି ବି ଲେଖିପାରିବା, ଠିକ୍ ଅଛି। ତାକୁ କିନ୍ତୁ ଏମିତି ଲେଖିଲେ ଠିକ୍ ଅଛି। ଦେଖ, ସେମିତି ଗୋଟେ ଉଦାହରଣ ଏମିତି ତଳେ ଅଛି ଆମର। ଦେଖ, ଏଇଠି ଗୋଟେ ଦେଖ ହେଇଛି ଡ ଯୁକ୍ତ ଗ ହେଉଛି ଡଗ୍ ବା ଡଗ୍, ମାନେ ଗଟାକୁ କମ୍ପ୍ରେସ୍ କରିବା, ଠିକ୍ ଅଛି। ଯେମିତି ଖଡ଼ଗ, ଖଡ଼ଗ, ହେଲା। ସେମିତି ଦେଖ, ଏଠି ଏମିତି ବି ଲେଖିଲେ ବି କିଛି ଭୁଲ ନାହିଁ। ମୁଁ ତୁମକୁ ଏଇନେ ପୂର୍ବରୁ ସେଇ କଥା ବୁଝାଉଥିଲି। ଦେଖ, ସେମିତି ଏପଟେ ବି ସେମିତି ହେଇଛି। ଦେଖ, ଉଲ୍କା କେମିତି ଲେଖା ହେଇଛି। ଲ ଯୁକ୍ତ କ ହେଉଛି କା, କା, ଠିକ୍ ଅଛି, କ ତ ହେଉଛି ଉଲ୍କା। ଏମିତି ବି ଲେଖିଲେ ହେବ, ଏମିତି ବି ଲେଖିଲେ କିଛି ଭୁଲ ନାହିଁ। ଏ ଦେଖ, ଏଠି ଗୁଳ୍ଫ ଲେଖା ହେଇଛି କେମିତିଆ। ଆରେ, ଏମିତି ବି ଗୁଳ୍ଫ ଲେଖିଲେ ଠିକ୍, ଏମିତି ବି ଗୁଳ୍ଫ ଲେଖିଲେ ଠିକ୍ ଅଛି। ଏଗୁଡ଼ା ମନେ ରଖିବ, ଏଗୁଡ଼ା ସବୁ ଯୁକ୍ତାକ୍ଷର, ସବୁ ବ୍ୟଞ୍ଜନ ବର୍ଣ୍ଣର ଯୁକ୍ତାକ୍ଷର, ହେଲା। ବ୍ୟଞ୍ଜନ ସ୍ୱର ବର୍ଣ୍ଣର ଯୁକ୍ତାକ୍ଷର ମାନେ ମିଶ୍ରଣରେ ଏଗୁଡ଼ା ସବୁ ସୃଷ୍ଟି, ଠିକ୍ ଅଛି। ଏଗୁଡ଼ା ଦେଖ, ଠିକ୍ ସେ ଭଲକି ଦେଖ, ଏଗୁଡ଼ା ସବୁ ଠିକ୍ ସେ ଦେଖିବ, ଠିକ୍ ଅଛି। ଦେଖ, ଏଗୁଡ଼ା ସବୁ ହେଇଛି କେମିତି। ଦେଖ, ଦ ଯୁକ୍ତ ବ, ଦ, ବୁଦବୁଚ ବା ବୁଦବୁଦ ବା ବୁଦବାହ, ଠିକ୍ ଅଛି। ଦ ଯୁକ୍ତ ଭ, ଭ, ଉଦ୍ଭବ, ଉଦ୍ଭାବନ। ବୁଝିପାରିଲ ଭଟି କିଭଳି ସୃଷ୍ଟି? ପରୀକ୍ଷାରେ ପକାଇଦେବ ଏମିତିଆ, ଦ ଯୁକ୍ତ ଭ ମିଶ୍ରଣରେ କ'ଣ ସୃଷ୍ଟି, ଠିକ୍ ଅଛି। ଦ ଯୁକ୍ତ ଏ ବୋଲେ କିପରି ଭାବେ ସୃଷ୍ଟି? ଏମିତି ରଖ ଯେଉଁ ଏଇଟା କ'ଣ, ଏଇଟା ଗୋଟେ ଫଳା କି ମାତ୍ରା, ମୋତେ କମେଣ୍ଟ ବକ୍ସରେ ଜଣାଇବ, ଠିକ୍ ଅଛି। ତୁମକୁ ଅପସନ୍ ମୁଁ ଦେଉଛି, ଇଏ ଗୋଟେ ଫଳା ନା ମାତ୍ରା? ଇଏ ଗୋଟେ ଫଳା ନା ମାତ୍ରା? ଠିକ୍ ଅଛି, ସବୁ ଠିକ୍ ସେ ଭିଡ଼ିଓ ଦେଖିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଏମାନଙ୍କୁ ସବୁ କ'ଣ କୁହାଯାଏ। ଦେଖ, ଦୁଇରୁ ଅଧିକ ବ୍ୟଞ୍ଜନର ଯୁକ୍ତାକ୍ଷର, ଦୁଇରୁ ଅଧିକ। ସେଠି ଆମେ ଦୁଇଟିର ବ୍ୟଞ୍ଜନ ବର୍ଣ୍ଣ ଆମେ ଦେଖୁଥିଲେ, ମିଳିତରେ ଯେମିତି ଯୁକ୍ତାକ୍ଷର ସୃଷ୍ଟି ହେଉଥିଲା। ଏବେ ଦୁଇରୁ ଅଧିକ ବ୍ୟଞ୍ଜନର ଯୁକ୍ତାକ୍ଷର କିଭଳି ଭାବେ ସୃଷ୍ଟି, ଦେଖ, ଏଠି ଦେଖା ହେଇଛି କେମିତିଆ। ଦେଖ, ଦେଖ, କ ଯୁକ୍ତ ତ ଯୁକ୍ତ ର, ତ୍ର, ତ୍ର, ଠିକ୍ ଅଛି। ଏଇଭଳିଆ ଉଚ୍ଚାରଣ ତ୍ର। ଏ କ ଯୁକ୍ତ ସ୍ଣ, ସ୍ଣ, ମାନେ ଏଗୁଡ଼ା ସବୁ ଏମିତି ଉଚ୍ଚାରଣ କରିବ, ଠିକ୍ ଅଛି। ଉଚ୍ଚାରଣ କରି ଜାଣିବ କିଭଳି ଭାବେ ଏଗୁଡ଼ା ସବୁ ସୃଷ୍ଟି, ଠିକ୍ ଅଛି। ଏଠି ମୋ ଭଳିଆ ତଳେ ଜାଣିପାରୁଛ? ତ ମ ଫଳାଟା ଖାଲି ସେମିତି ସୃଷ୍ଟି ହେଇନି। ଦେଖ କେତେଟି ମାନେ ସଂଯୋଗରେ ଗୋଟେ ଗୋଟେ ଲେଟର ସୃଷ୍ଟି ହେଉଛି, ଠିକ୍ ଅଛି। ଦେଖ କ୍ଷଟା କେମିତି ସୃଷ୍ଟି, ତାର ଉଁ କ ଯୁକ୍ତ ତ ଦେଲା ଗ ତାପରେ ତ, ଠିକ୍ ଅଛି। ତିନୋଟି ଆମର ଯେଉଁ ଲେଟର ରହିଲା, ଲେଟର ସଂଯୋଗରେ ହିଁ ଆମର କ'ଣ ଯୁକ୍ତାକ୍ଷର ସୃଷ୍ଟି। ଏଠି ଏଇଟା ହେଉଛି କ'ଣ, ସେଇଟା ଦୁଇଟି ଥିଲା, ଏଇଟା କିନ୍ତୁ ଦୁଇରୁ ଅଧିକ ବ୍ୟଞ୍ଜନ ଯୁକ୍ତାକ୍ଷର। ତାପରେ ଦେଖ ସେଇଭଳି ଭାବେ ଉଁ ଯୁକ୍ତ କ ଯୁକ୍ତ ସ ଆମର କେମିତି ଲାଗିଲା। ଦେଖ ଉଁ ଯୁକ୍ତ କ ସୁଦ୍ଧା କ୍ଷ କ୍ଷ ମାନେ ଉଚ୍ଚାରଣ ଟିକେ କଷ୍ଟ ପଡ଼େ, ଓଡ଼ିଆରେ ଟିକେ ଉଚ୍ଚାରଣ କରିବା ଟିକେ କଷ୍ଟକର ହୋଇଥାଏ, ଠିକ୍ ଅଛି। ଦେଖ ଜ ଯୁକ୍ତ ଜ ଆଉ ୱ ହେଲା କ'ଣ ହେଲା ଜ୍ୱ, ଯେମିତି ଲେଖୁନ ଉଜ୍ଜ୍ୱଳ, କ'ଣ ଲେଖୁଛ ଉଜ୍ଜ୍ୱଳ, ଠିକ୍ ଅଛି। ଅକ୍ଷରଟି ସୁନ୍ଦର ନାହିଁ ହେଲା, ସେଥିପାଇଁ ଧରିବନି କେତେବେଳେ। ଦେଖ ଏଗୁଡ଼ା ସବୁ ଲେଖିଛି କେମିତି, ଦେଖ ପଙ୍କ୍ତି, ଆକାଂକ୍ଷା, ଆକାଂକ୍ଷା ମନେ ରଖ ସ୍ପେଲିଂ ପକାଉଛି ଆକାଂକ୍ଷା। ତୁମର ଯେକୌଣସି ଏକ୍ଜାମ୍ ଦିଅ ଓଡ଼ିଶା ଗଭର୍ଣ୍ଣମେଣ୍ଟର ତ ପ୍ରାୟ ପକାଉଛି, ଦେଖିବ ପିଓ ଜେରେ ବି ଏଇଭଳି ଭାବେ ମନ ଅଶୁଦ୍ଧି ଆସିବ, ନିହାତି ଭାବେ ଏହାକୁ ଠିକ୍ସେ ଦେଖିକି ଯିବ। ଦେଖ ଗୋଟେ ପୁଣ୍ଡ୍ର, ଗୋଟେ ମହତ୍ଵ, ତତ୍ତ୍ୱ, ଏଗୁଡ଼ା ସବୁ ତ୍ୱ, ଣ୍ଡ୍ର, ଜ୍ୱ, ତ ଏ ସବୁ ସୃଷ୍ଟି ଗୁଡ଼ା ସବୁ ହେଉଛି କ'ଣ କରିବ, ସୃଷ୍ଟି ଗୁଡ଼ା ଏଗୁଡ଼ା ସବୁ ଦେଖିବ ଠିକ୍ସେ, ଠିକ୍ ଅଛି। ତାପରେ ଏପଟେ ଦେଖ ଏଗୁଡ଼ା ସବୁ ସୃଷ୍ଟି କେମିତି ହେଇଛି। ଦେଖ ର ଛ ଦ୍ୱିତୀୟ ଛ ଏବଂ ଛ ତୁଚ୍ଛ ଆକୁ କହିପାରିବା ବା ମୂର୍ଚ୍ଛନା, ବଛା, ଅର୍ଚ୍ଚନା, ଚର୍ଚ୍ଚା, ଏଗୁଡ଼ା ଚ କେମିତି ସୃଷ୍ଟି, ଣ ନ ବର୍ଣ୍ଣନା। ମନେ ରଖ ଏଇଗୁଡ଼ା ହିଁ ପିଲା ଜାଣିପାରନ୍ତିନି କିଭଳି ଭାବେ ସୃଷ୍ଟି, କ'ଣ କ'ଣ ଦାୟିତ୍ୱ ରହିଲା ନା ର ଣ ରେ ହଳନ୍ତ ପୁଣି ଣ, ସୃଷ୍ଟିରେ ହେଉଛି ନ, ଠିକ୍ ଅଛି। ତ ଏଇଗୁଡ଼ା ହେଉଛି ର ତରେ ହଳନ୍ତ ପୁଣି ତ ତ ସୃଷ୍ଟି, ଯେମିତି ସତ୍ୱ ବିନେ ମାର୍ତ୍ତଣ୍ଡ କହୁଛ, ଠିକ୍ ଅଛି। ଏଇଭଳି ଭାବେ ଏଗୁଡ଼ା ସବୁ ପଢ଼ିବ ଠିକ୍ସେ। ଯଦି ଅସୁବିଧା ହେଉଛି ତ ଏହାର ସ୍କ୍ରିନସଟ୍ ମଧ୍ୟ ନେଇଯାଇପାରିବ। ଯଦି ପଢ଼େଇବାରେ ଟିକେ ସ୍ପିଡ଼ ହେଇଯାଉଛି ନିହାତି ଭାବେ କମେଇକି 1.5 ବା 1.75ରେ ମଧ୍ୟ ଦେଖିପାରିବେ, ଠିକ୍ ଅଛି। ଦେଖନ୍ତୁ ଏଠି କିଭଳି ହେଇଛି ସୂର୍ଯ୍ୟ। ଦେଖ ର ଜ ଜର ହଳନ୍ତ, ତାପରେ ଦେଖ ଦ୍ୱିତୀୟ ଜ ପୁଣି ୟ ହେଲା କ'ଣ ହେଲା ଜ୍ୟ, ସୂର୍ଯ୍ୟ ବା ଆର୍ଯ୍ୟ, ଠିକ୍ ଅଛି। ଏଇଭଳି ଭାବେ ଦେଖିବ ପାର୍ଶ୍ୱ, ପାରିପାର୍ଶ୍ୱିକ, ନିଷ୍କ୍ରିୟ, ରାଷ୍ଟ୍ର, ଏଗୁଡ଼ା ସବୁ ଦେଖିବ, ଠିକ୍ ଅଛି। ତାପରେ ଦେଖ ଏଠି କ'ଣ ଲେଖା ହେଇଛି, ଦେଖ ନା ଯୁକ୍ତାକ୍ଷର, ଯୁକ୍ତାକ୍ଷର ମାନେ ମଧ୍ୟରୁ କେତେକକୁ ପୂର୍ବ ବର୍ଣ୍ଣରେ ହଳନ୍ତ ଚିହ୍ନ ଦେଇ ଲେଖାଯାଉଛି। ଯେମିତି ଦେଖ ବାକ୍ସ, ଆରେ ଆମେ ଏମିତି ବାକ୍ସ ଲେଖିପାରିବା, ଆଉ କେମିତି ବାକ୍ସ ଲେଖିପାରିବା କିରେ, ନା ଏମିତି ବି ବାକ୍ସ ଲେଖିପାରିବାନି, ବାକ୍ସ ଆମେ ଏମିତି ଲେଖିପାରିବାନି, ଏମିତି ଲେଖିପାରିବା, କିନ୍ତୁ ଇଏ ତ ବି କିଛି ଭୁଲ ନୁହଁ, ଆମେ ବି ଏମିତି ବାକ୍ସ ଲେଖିଲେ ଚଳିବ, ହେଲା, ଠିକ୍ ଅଛି। ଯେମିତି ଦାଗଦାନ ହେଲା, ଦାଗଦାନ, ସେମିତି ଦୁଗ୍ଧ, ଆରେ ଦୁଗ୍ଧ ତ ଆମେ ଏମିତି ବି ଲେଖିପାରିବା, ସବୁ ଲେଖିଲେ ସମ୍ଭବ। ଦେଖ ଖଡ଼ଗ ହେଲା, ମୁଁ ତୁମକୁ କହିଥିଲି ଖ ଡ ତଳେ ଗ, ଖଡ଼ଗ। ଏଇଭଳି ଭାବେ ଉତ୍କଳ ହେଲା, ଦେଖ ଉ, ଆମେ ଉତ୍କଳ ମଧ୍ୟ ଏମିତି ବି ଲେଖିପାରିବା, କିଛି ଭୁଲ ନାହିଁ। ଉତ୍ଥାନ, ସେମିତି ବିପ୍ସା, ବିପ୍ସା କେମିତି ହେବ ନା ପ ତଳେ ମଧ୍ୟ ସଟେ ଲେଖିଦେଲେ ବି ବିପ୍ସା ହେଇପାରିବ। ଏଇ ତାପରେ ହେଉଛି ଅବ ଶବ୍ଦ, ତାପରେ ଏଗୁଡ଼ା ସବୁ ମାନେ କ'ଣ ଆକୁ ସବୁ କ'ଣ କୁହନ୍ତି ନା ହଳନ୍ତ ଚିହ୍ନ ଦେଇ ଏଗୁଡ଼ା ଲେଖାଯାଉଛି, ତ ଏଗୁଡ଼ା ବି କିଛି ଭୁଲ ନାହିଁ, ଠିକ୍ ଅଛି। ଆକୁ ବି ମଧ୍ୟ ଠିକ୍ସେ ଦେଖିନେବ। ଚାଲନ୍ତୁ ଦେଖିବା, ଦେଖନ୍ତୁ ବନାନ କାହାକୁ କୁହାଯାଏ। ଦେଖ ବନାନ ହେଉଛି କ'ଣ ନା ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣଗୁଡ଼ିକ ପୃଥକ ପୃଥକ ଦର୍ଶାଇ ଉଲ୍ଲେଖ କରିବାର ନାମ ହେଉଛି ବନାନ। ତାହେଲେ ଆମେ ଜାଣିଗଲେ ବନାନ କାହାକୁ କହନ୍ତି, ଠିକ୍ ଅଛି ପିଲାମାନେ। ଦେଖ ଯଦି ମାନେ କ୍ଲାସ୍ ଶେଷରେ ଯଦି ବି କିଛି ବି ଡାଉଟ୍ ରହେ ବା ସନ୍ଦେହ ଥାଏ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଯଦି ଏଇ ଭିଡ଼ିଓଟି ତୁମକୁ ବହୁତ ମାତ୍ରାରେ ଭଲ ଲାଗିଥାଏ ନିହାତି ଭାବେ ମୋତେ ଯଦି କମେଣ୍ଟ ସେକ୍ସନରେ ଯଦି 10ଟି ବି SMS ଆସେ ଯେ ସାର୍ ଆ ଉପରେ କିଛି ଗୋଟେ MCQ ଆଣନ୍ତୁ, ନିହାତି ଭାବେ ମୁଁ ଆର MCQ ମଧ୍ୟ ଆଣିବି। 30ଟି ଲାଇକ୍ ଏବଂ 10ଟି କମେଣ୍ଟ ମୋର ନିହାତି ଦରକାର ହେଲା, ମାନେ ନିହାତି ଭାବେ ଆରେ ମୋ ଭିତରେ ବି ଗୋଟେ ଉତ୍ସାହ ବଢ଼ିବ ତୁମମାନଙ୍କୁ ପଢ଼ାଇବା ପାଇଁ, ଠିକ୍ ଅଛି। ଆରେ ତୁମମାନଙ୍କୁ ପଢ଼ାଇବା ପାଇଁ ତ ମୁଁ ବସିଛି, ଠିକ୍ ଅଛି। ତ ଏମିତି କରିବା ଦ୍ୱାରା କ'ଣ ହେବ ନା ଉଭୟଙ୍କର ମଙ୍ଗଳ ହେବ। ଦେଖ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ ଯେପରି ଦେଖ ସେ କହିଲା, ତାହେଲେ ଆମେ ବୁଝିପାରିଲେ ବନାନ କାହାକୁ କହନ୍ତି ନା ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣଗୁଡ଼ିକ ପୃଥକ ପୃଥକ ଦର୍ଶାଇ ଉଲ୍ଲେଖ କରିବା ନାମ ହେଉଛି ବନାନ, ଠିକ୍ ଅଛି। ଦେଖ ଯେମିତି ରମେଶ, ଏଇ ଶବ୍ଦରେ ବନାନ ହେଉଛି କ'ଣ, ର ଯୁକ୍ତ ଅ ହେଲା ର, ମ ଯୁକ୍ତ ଏ ହେଉଛି ମେ। ତାହେଲେ ମନେ ରଖ ଏଇଗୁଡ଼ା ସବୁ ଗୋଟେ ଗୋଟେ ଯେଉଁ ସୃଷ୍ଟି ହେଇଛି ସବୁ ମନକୁ ସୃଷ୍ଟି ହେଇନାହାନ୍ତି। ଦେଖ ଗୋଟେ ହେଉଛି ଆମର କ'ଣ ରହିଛି, ଗୋଟେ ବ୍ୟଞ୍ଜନ ବର୍ଣ୍ଣ ରହିଲା ଗୋଟେ ସ୍ୱର ବର୍ଣ୍ଣ ହେଲା, କାରଣ ଆମେ ମନେ ରଖ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ପରେ ଗୋଟେ ସ୍ୱରବର୍ଣ୍ଣ ନିହାତି ଭାବେ ରହୁଛି। ତୁମେ ଯେକୌଣସି ଗୋଟେ ଶବ୍ଦ ଉଚ୍ଚାରଣ କର ଦେଖିବ ତା ପରେ ହେଉଛି ସ୍ୱରବର୍ଣ୍ଣ ନିହାତି ଭାବେ ଥିବ, ଠିକ୍ ଅଛି। ଏଥିରେ ଆମର 6ଟି ବର୍ଣ୍ଣ ଅଛି। କେଉଁଥିରେ 6ଟି ବର୍ଣ୍ଣ ଅଛି ନା ବନାନରେ। ଦେଖ ଗୋଟେ ହେଉଛି ବାଞ୍ଛାନିଧି, ବ ଯୁକ୍ତ ଆ ହେଲା ସେ ବା ହେଲା, ତାପରେ ତାପରେ ବାଞ୍ଛା ଉଁ ଯୁକ୍ତ ଛ ହେଲା ଆ, ତାପରେ ଆମର ନ ଯୁକ୍ତ ଇ, ତାପରେ ଧି ଧ ଯୁକ୍ତ ଇ। ଏଇ ଶବ୍ଦଟି 9ଟି ବର୍ଣ୍ଣକୁ ନେଇ 9ଟି ବର୍ଣ୍ଣକୁ ନେଇ ଗଠିତ। ଦେଖୁଛ ତ 1 2 3 4 5 ଦେଖ 6 7 8 9। ଆଉ କ'ଣ ଆମେ ଏମିତି ଲେଖିବେ କି? ଆରେ ଏମିତି ଲେଖିଦେଲେ ଆମର ସର୍ଟକଟ୍ରେ ସରିଯାଉଛି, ଆମେ କାହିଁକି 9ଟିକୁ ଲେଖିବା, ଠିକ୍ ଅଛି। ଆସ ଦେଖିବା ଉଚ୍ଚାରଣ କିଭଳି ଭାବେ କରାଯାଏ। ଉଚ୍ଚାରଣ। ଇଂରାଜୀ, ହିନ୍ଦୀ, ଅନ୍ୟାନ୍ୟ କେତେକ ଭାଷାରେ ଲିଖନ ଓ ଉଚ୍ଚାରଣ କ୍ଷେତ୍ରରେ ପାର୍ଥକ୍ୟ ଦେଖାଯାଏ, ମାତ୍ର ଓଡ଼ିଆରେ ସେପରି ନାହିଁ। ଠିକ୍ ଅଛି। ଏ ପ୍ରକାର ବ୍ୟତିକ୍ରମ କ୍ୱଚିତ ପରିଲକ୍ଷିତ ହୋଇଥାଏ। ଯଥା ଦେଖ, ଲିଖନ ଆମେ କେମିତି ଲେଖୁଛେ? ଗୋଟେ ଅଗ୍ରଗଣ୍ୟ ଲେଖିଲେ ଅଗ୍ରଗଣ୍ୟ, ତାକୁ ଉଚ୍ଚାରଣ ଆମେ କରିବା କ'ଣ ନା ଅଗ୍ରଗଣ୍ୟ। ଠିକ୍ ଅଛି। ଯେମିତି ଲେଖିଲେ କାହ୍ନୁ, ତାକୁ ଆମେ ଏମିତି ବି ଲେଖିଲେ ଉଚ୍ଚାରଣ ବି କେମିତି କେମିତି କରୁଛେ? କାହ୍ନୁ କହୁଛେ, କିନ୍ତୁ ଉଚ୍ଚାରଣ କଲାବେଳେ କରୁଛେ କାହ୍ନୁ। ଠିକ୍ ଅଛି। ଆଉ ସବୁ ଉଚ୍ଚାରଣ କଲେ ତମେ ଜାଣିପାରିବ, ଓଡ଼ିଆ ଗୋଟେ ଏମିତି ଜିନିଷ, କିଛି କଷ୍ଟ ଜିନିଷ ନାହିଁ, ପଢ଼ିଲେ ସବୁ ସମ୍ଭବ। ଦେଖ, ପ୍ରହ୍ଲାଦ ହେଲା, ପ୍ରହ୍ଲାଦ କେମିତି ଲେଖାହେଇଛି? ଏମିତି ପ୍ରହ୍ଲାଦ। ଆମେ କାହିଁ ଏଇଟାକୁ ଫଲୋ ନ କରିବା? ଠିକ୍ ଅଛି। ତାପରେ ଦେଖ, ନଦୀ, ଇଏ ହେଉଛି ନଦୀ। ଉଚ୍ଚାରଣ ଏଇ ନଦୀ ଉଚ୍ଚାରଣ କରୁଛେ, ବର୍ତ୍ତମାନ ନଦୀର ଉଚ୍ଚାରଣ କ'ଣ ବା ଲିଖନ କ'ଣ? ଏଇ ନଦୀ। ଠିକ୍ ଅଛି। ଉଚ୍ଚାରଣକୁ କେହି ଦେଖନ୍ତିନି, କିନ୍ତୁ ଲିଖନକୁ ସମସ୍ତେ ଦେଖିବେ। ଠିକ୍ ଅଛି। କିନ୍ତୁ ଯେହେତୁ ଆମେ ଆମ ମାତୃଭାଷା ଓଡ଼ିଆ, ନିହାତି ପାଇଁ ଆମେ ଉଚ୍ଚାରଣ ସଂଶ୍ଳିଷ୍ଟ ଭାବେ କରିବା ଉଚିତ। ତାପରେ ଦେଖ, ଓଡ଼ିଆ ଭାଷାର ଲିଖନରେ ଦୀର୍ଘସ୍ୱରର ସ୍ଥିତି ଥିଲେ ମଧ୍ୟ ଉଚ୍ଚାରଣ ସାଧାରଣତଃ ହ୍ରସ୍ୱ ପ୍ରବଣତା ଦେଖାଯାଉଛି। ଦେଖ, ଯେପରି ଗୀତା। ଗୀତା ଶବ୍ଦରେ ଉଭୟ ବର୍ଣ୍ଣ ଦୀର୍ଘସ୍ୱର ବିଶିଷ୍ଟ ହୋଇଥିଲେ ମଧ୍ୟ ଉଚ୍ଚାରଣରେ ସ୍ୱାଭାବିକ ଭାବରେ ହ୍ରସ୍ୱ ସ୍ୱର ରହୁଛି। ଠିକ୍ ଅଛି। ଗୀତାରେ ହେଉଛି ଆମର କହୁଛି ଗୋଟେ ହ୍ରସ୍ୱ ସ୍ୱର। ମୁଁ ଆମକୁ ମୁଁ ଆଗକୁ ପଢ଼େଇବି ହ୍ରସ୍ୱ ସ୍ୱର କାହାକୁ କୁହାଯାଏ, ଦୀର୍ଘ ସ୍ୱର କାହାକୁ କୁହାଯାଏ। ଠିକ୍ ଅଛି। ସେଇଟା ହେଉଛି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆମେ ଜାଣିବା ଯେ ପ୍ରକୃତରେ ଆମର ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର କାହାକୁ କୁହାଯାଏ। ଠିକ୍ ଅଛି। ମୁଁ ତୁମ ପିଲାମାନେ କହିଥିଲି, ବର୍ତ୍ତମାନ ପାଇଁ ଏ ସେସନ୍ଟି ତ ଶେଷ ହେବାକୁ ବସିଲାଣି। ଦେଖ, ଏଠି ଯେଉଁ ଅନୁଶୀଳନରେ ରହିଛି, ମାତ୍ରା କାହାକୁ କହନ୍ତି, ଠିକ୍ ଅଛି, ଔକାର କାହାକୁ କହନ୍ତି ବା ଯୁକ୍ତାକ୍ଷର କାହାକୁ କହନ୍ତି, ଫଳା କ'ଣ, ପ୍ରତ୍ୟୟ ଫଳା ଥାଇ ଦୁଇଟି ଲେଖାଏଁ ଶବ୍ଦ, ଅନୁନାସିକ ଯୁକ୍ତାକ୍ଷର, ଅନୁନାସିକ ଯୁକ୍ତାକ୍ଷର କିପରି ଅନୁସ୍ୱାର ଦେଇ ଲେଖାଯାଏ। ଠିକ୍ ଅଛି। ତାପରେ ନିମ୍ନଲିଖିତ ଯୁକ୍ତାକ୍ଷର, ବାକି ଯେତକ ରହିଲା 10ଟି କୋଶ୍ଚିନ୍। ଠିକ୍ ଅଛି। ଏଇ ଯେଉଁ 10ଟି କୋଶ୍ଚିନ୍ ଅଛି ପିଲାମାନେ, ତମେ ଯଦି ନିହାତି ଭାବେ ମୋତେ କହିଲି ଲାଇକ୍ ଲାଇକ୍ ଯଦି ବେଶୀ ନାହିଁ ପିଲାମାନେ, ବେଶୀ ମୁଁ କହୁନି, 30ଟି ଲାଇକ୍, 30ଟି ଲାଇକ୍ ଆଉ କମେଣ୍ଟ କମେଣ୍ଟ ଯଦି 10ଟି ବି କରିଦେବେ ଯେ ସାର୍, ଆ ଉପରେ ଗୋଟେ ଏମ୍ସିକ୍ୟୁ ଆଣନ୍ତୁ, ଏମ୍ସିକ୍ୟୁ ଆଣନ୍ତୁ, ମୁଁ ନିହାତି ଭାବେ ଏ କ୍ଲାସ୍ ଉପରେ ଗୋଟେ ସ୍ୱତନ୍ତ୍ର ଏମ୍ସିକ୍ୟୁ ବନେଇକି ଆଣିବି ଆପଣମାନଙ୍କ ପାଇଁ। ଠିକ୍ ଅଛି। ଯଦି ଆପଣଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଠିକ୍ ଅଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।